ମୂର୍ଖ କାଉର ମିଛ ପ୍ରଶଂସା। ଏକ ଜଙ୍ଗଲରେ ବିଲୁଆଟିଏ ରହୁଥିଲା। ସେ ବହୁତ ଚାଲାକ ଥିଲା। ଗୋଟେ ଦିନ ସେ ଜଙ୍ଗଲରେ ବୁଲୁଥିବା ସମୟରେ ଦେଖିଲା ଯେ କାଉଟିଏ ଗଛ ଉପରେ ମାଂସ ଖଣ୍ଡଟି ଧରିକି ଖାଉଛି। ସେ ମନେ ମନେ ଭାବିଲା ଯେ କାଉଠାରୁ ଏ ମାଂସ ଖଣ୍ଡଟି ମୁଁ କିପରି ଆଣିକି ଖାଇବି। ବିଲୁଆ କାଉକୁ କହିଲା, ଆରେ କାଉ ଭାଇ, ମୁଁ ତମକୁ ଏ ଗଛ ଉପରେ ବହୁତ ଥର ଗୀତ ଗାଇବାର ଶୁଣିଛି। ଆହା ହା ହା ହା, କି ମଧୁର କଣ୍ଠ ତମର! ଦୟାକରି ଆଜି ମୋ ପାଇଁ ଗୋଟେ ଗୀତ ଗାଅ। ମୂର୍ଖ କାଉ ବିଲୁଆର ପ୍ରଶଂସା ଶୁଣି ବହୁତ ଖୁସି ହୋଇଗଲା। ଯେମିତି ସେ ଗୀତ ଗାଇବା ପାଇଁ ମୁହଁ ଖୋଲିଛି, ତାର ଥଣ୍ଟରୁ ମାଂସ ଖଣ୍ଡଟି ଖସି ତଳେ ପଡ଼ିଗଲା। ଚାଲାକ ବିଲୁଆ ମାଂସ ଖଣ୍ଡଟିକୁ ଝଟକିନା ଉଠେଇ ଖାଇନେଲା। ବିଚରା କାଉ ମନ ଦୁଃଖରେ ବିଲୁଆକୁ ହିଁ ଚାହିଁକି ରହିଲା।